ଚିଠି ଧରି ଇଏ ପିଲାଟି ଗଲା, ଯାଇକି ଚନ୍ଦ୍ରାବଳି ଘରେ ପହଞ୍ଚିକି କହିଲା, ଗୋବର୍ଦ୍ଧନ ଭାଇ ଘରେ ଅଛନ୍ତି? ଭିତରୁ କେହି ଜଣେ ଥିଲେ ପରିବାର ଲୋକ, କହିଲେ ନାଇଁ ନାଇଁ ସେ ଯମୁନାକୁ ସ୍ନାନ କରିବା ପାଇଁ ଯାଇଛନ୍ତି। କହିଲେ ଆଚ୍ଛା ହଉ, ଏ ପିଲାଟି ଚାଲିଲା ଯମୁନା, ଗଲାବେଳକୁ ବାଟରେ ଦେଖିଲା ସ୍ନାନ ସାରି ଗୋବର୍ଦ୍ଧନ ଆସୁଛନ୍ତି। କିଏ? ଚନ୍ଦ୍ରାବଳୀର ସ୍ୱାମୀ। କହିଲା ଗୋବର୍ଦ୍ଧନ ଭାଇ ପ୍ରଣାମ। ଗୋବର୍ଦ୍ଧନ ହେଲେ କ'ଣ କିରେ ଗାଁ ପିଲା, କ'ଣ କିରେ? କହିଲା ନାଇଁ କଥା କ'ଣ କି ଆମ କହ୍ନେଇ। ଗୋବର୍ଦ୍ଧନ ରାଗିକି ଅନେଇଲେଣି, କାରଣ ଲୋକମାନେ ଟୁପିଟା ବି ହେଉଛନ୍ତି ନା, ସମସ୍ତେ ଚନ୍ଦ୍ରାବଳି ନାଁରେ ବି କହୁଛନ୍ତି ଗୋବର୍ଦ୍ଧନ କାନରେ ବାଜିଛି। ହଁ କ'ଣ ଆମ କହ୍ନେଇ କ'ଣ ହେଲା? କହିଲା ନାଇଁ ନାଇଁ ସେ ଆମ କହ୍ନେଇ ନୁହଁ, ସେ ଗୋଟେ ଚିଠି ଦେଇଥିଲେ। ଗୋବର୍ଦ୍ଧନ କହିଲା ଚିଠି କା ପାଖକୁ? କହିଲା ତମ ପାଖକୁ ନୁହଁ ମ, ସେ ଦେଇଥିଲେ ଚନ୍ଦ୍ରାବଳୀଙ୍କୁ ଦେଇଦେବା ପାଇଁ ଏ ଚିଠିଟା। ଆଉ ମୁଁ ଯାଇକି ତମ ଘରେ ଖୋଜିଲି ଯେ ଚନ୍ଦ୍ରାବଳୀଙ୍କୁ ପାଇଲିନି। ଆଉ ମୁଁ ଚିନ୍ତା କଲି ଗୋବର୍ଦ୍ଧନ ଭାଇ ତ କେଉଁଠି ଥିବେ, ତାଙ୍କୁ ନହେଲେ ଦେଇଦେବି, ସିଏ ଚନ୍ଦ୍ରାବଳୀକି ଦେଇଦେବେ। ଗୋବର୍ଦ୍ଧନ କହିଲା କ'ଣ? ମନେ ମନେ ଭାବିଲା ଆରେ ଚିଠି ପତ୍ରରେ କାରବାର ହେଲାଣି, ଆଚ୍ଛା ହଉ। କହିଲା ଗୋଟେ କାମ କରୁନୁ, ଚିଠିଟା ମୋତେ ଦେଉନୁ, ମୁଁ ନେଇ ଚନ୍ଦ୍ରାବଳୀକି ଦେଇଦେବି। ଏ କହିଲା ହଁ ଭାଇ, ମୁଁ ଆଉ କେଉଁଠି ତାଙ୍କୁ ଖୋଜିବି, କ'ଣ କରିବି, ଚିଠିଟା ନେଇଯାଅ, ଟିକେ ଚନ୍ଦ୍ରାବଳୀଙ୍କୁ ଦେଇଦେବ ଏ ଚିଠିଟା। ଚିଠିଟି ଗୋବର୍ଦ୍ଧନ ହାତରେ ପଡ଼ିଗଲା। ଲେଖା ହେଇଛି କ'ଣ? ଆଜି ରାତିରେ କୁଞ୍ଜବନରେ ତମ ସାଙ୍ଗରେ ମୋର ଭେଟ। ଲେଖା ହେଇଛି ଚିଠି। ଗୋବର୍ଦ୍ଧନ ମନେ ମନେ ଭାବିଲା ଏ ଚନ୍ଦ୍ରାବଳୀ ତୁ ସତୀ ସତୀ ବୋଲି କହୁଥିଲୁ ପରା, ଇଏ କି ଚିଠି? ଗୋଟେ ପର ପୁରୁଷ ତତେ ଚିଠି ଦେଉଛି ଆଜି ରାତିରେ ତୋ ସହିତ ମୋର ଭେଟ ହବ। ଆରେ ସେତିକି ଯଦି ତୁ ତାକୁ ସାହସ ନ ଦେଇଥାନ୍ତୁ ସେ ଚିଠି ଲେଖିବାକୁ ତତେ ସାହସ କରନ୍ତା? ଆଜି ଦେଖିବି କ'ଣ ହେଉଛି ସେଠି। ଏଣେ ଆଜ୍ଞା, ଯେତେବେଳେ ସନ୍ଧ୍ୟା ସମୟ ହେଲା, ଚନ୍ଦ୍ରସେଣ ଆଉ ଗୋଗୋଷ୍ଠକୁ ନ ଯାଇ ଚାଲିଲା କୁଞ୍ଜବନ। ଏଣେ ଯେତେବେଳେ ସନ୍ଧ୍ୟା ହେଲା, ଗୋବର୍ଦ୍ଧନ ଚନ୍ଦ୍ରାବଳୀର ସ୍ୱାମୀ ସିଏ ମଧ୍ୟ ଗୋଗୋଷ୍ଠକୁ ଗଲାନି, ସିଏ ଚାଲିଲା କୁଞ୍ଜବନ। ସନ୍ଧ୍ୟା ହେଲାଣି, ଗୋବର୍ଦ୍ଧନ ପହଞ୍ଚିଲାଣି, ଜଗିତା ସ୍ତ୍ରୀ କ'ଣ କରୁଛି ଦେଖିବ। ଏଣେ ଚନ୍ଦ୍ରସେଣା ପହଞ୍ଚିଲାଣି, ତା ସ୍ତ୍ରୀ କ'ଣ କରୁଛି ଦେଖିବ। ଚନ୍ଦ୍ରସେଣା ମୁଣ୍ଡ ଢଙ୍କେଇ ହେଇକି ଗୋଟେ କମ୍ବଳ ଢଙ୍କେଇ ହେଇଛି, ଏଣେ ଗୋବର୍ଦ୍ଧନ ମୁଣ୍ଡ ସହିତ ଗୋଟେ କମ୍ବଳ ଢଙ୍କେଇଛି, କାଳିକି ଚିନ୍ଦବ। ଚନ୍ଦ୍ରସେଣା ଯାଇକି ଲୁଚିକି ବସିଛି ଗୋଟେ ଗଛ ମୂଳରେ, ଗୋବର୍ଦ୍ଧନ ଲୁଚିକି ବସିଛି ଗୋଟେ ଗଛ ମୂଳରେ। ଇଏ ତାକୁ ଦେଖିନି କି ସିଏ ଆକୁ ଦେଖିନି, ଇଏ ଅନେଇଛି କେତେବେଳେ ସେ କୃଷ୍ଣ ଆସିବ, ମୋ ସ୍ତ୍ରୀ ରାଧା ଆସିବ, ଚନ୍ଦ୍ରସେଣା ଅନେଇଛି। ଆଉ ଟିକିଏ ଦୂରରେ ତେଣେ ଗୋବର୍ଦ୍ଧନ ବସିକି ଅନେଇଛି କେତେବେଳେ କୃଷ୍ଣ ଆସିବ, କେତେବେଳେ ମୋ ସ୍ତ୍ରୀ ଚନ୍ଦ୍ରାବଳୀ ଆସିବ, ଉଭୟ ଅନେଇଛନ୍ତି, କ'ଣ ହେବ।